ଦେଖନ୍ତୁ, ଆଜି ଆମର ଏଠି ମଟସାହିରେ ଆମ ଗ୍ରାମବାସୀଙ୍କ ଦ୍ୱାରା ଏଠି ମା ଆମର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଥିଲା। ଏଠି ରାଧାକୃଷ୍ଣ ମନ୍ଦିରରେ ଆମେ ପୂଜା ଅର୍ଚ୍ଚନା କଲୁ। ଆଜି ଯେହେତୁ ପ୍ରାର୍ଥୀ ଘୋଷଣା ହୋଇଛି, ପ୍ରଭୁଙ୍କ ପାଖରେ ଆମେ ଶୁଭ ମନ ଆସିଲୁ। ପୁରା ବାଲେଶ୍ୱରବାସୀଙ୍କର ଭଲ ପାଇବା ଆଉ ସହଯୋଗ ପାଇଁ ଏଇଟା ସମ୍ଭବ ହୋଇପାରିଛି। ଆଜି ଏଠି ଶପଥ ନେଲୁ କି ଇଏ ଯେଉଁ ଲଢ଼େଇ ଆରମ୍ଭ ହେଲା, ଇଏ ଯେଉଁ ଯୁଦ୍ଧ ଆରମ୍ଭ ହେଲା, ସାଧାରଣ ଲୋକଙ୍କର ନ୍ୟାୟ ପାଇଁ, ସାଧାରଣ ଲୋକଙ୍କର ହକ୍ ପାଇଁ ଏ ଲଢ଼େଇ ଆରମ୍ଭ ହେବ। 2024 ଉପନିର୍ବାଚନରେ ଯେଉଁ ପ୍ରତିଶ୍ରୁତିର ପାହାଡ଼ ଉପରେ ଲୋକଙ୍କୁ ବସେଇଥିଲେ, ସେ ପ୍ରତିଶ୍ରୁତି ଆଜି ପାଣିରେ ଗାର ହୋଇଯାଇଛି। ସେ ପ୍ରତିଶ୍ରୁତିକୁ ପୁନରାବୃତ୍ତି ନକରି ଏଥର ବିକଶିତ ଭାରତରେ ବିକଶିତ ବାଲେଶ୍ୱର ନିର୍ମାଣ କରିବା ପାଇଁ ଆଜି ଏଠି ସଂକଳ୍ପ ନେଲୁ। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ସାମୂହିକ ସମସ୍ୟା, ମୌଳିକ ସମସ୍ୟାରେ ଜର୍ଜରିତ ଜିଲ୍ଲା ଅଛି। ମୁଦ୍ଦାଗୁଡ଼ିକ ଆଗାମୀ ଦିନରେ ଆମେ ଇସ୍ତାହାରରେ ଆପଣଙ୍କୁ କହିବୁ, କିନ୍ତୁ ଗୋଟେ ଛୋଟିଆ ଚୁମ୍ବକରେ କେବଳ କହିଦେବି କି ଏଥର ବିକଶିତ ବାଲେଶ୍ୱର ପାଇଁ ଆମେ ସଂକଳ୍ପ ନେଇଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।